ନମସ୍କାର ଆଜ୍ଞା, ମୁଁ ରୋଶନ। ଆପଣଙ୍କୁ ରୋଶନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଦେଖନ୍ତୁ ଆଜ୍ଞା, ଆଜି ଆମ ଫାର୍ମ ଧୋଇବା ଷ୍ଟାର୍ଟ ହେଲା। ଆପଣଙ୍କ ଫାର୍ମ କେମିତି ଧୁଅନ୍ତି, କମେଣ୍ଟ କରିବେ। ଆମ ଫାର୍ମ ପୁରା ଭୁଷାଭୁଷି ପକାଇ ଦିଆଯିବ, ତାପରେ ଝାଡ଼ୁ କରି ଦିଆଯିବ, ତାପରେ ଧୋଇବା ଷ୍ଟାର୍ଟ କରା ହେବ। ଆଜି ଆମ ଫାର୍ମ ଧୋଇବା ଷ୍ଟାର୍ଟ ହେଲା। ଏଥର ବହୁତ ଲେଟ୍ ହେଇଗଲାଣି, ପାଖାପାଖି 20 ଦିନ। ଅଲଗା ଥର 15 ଦିନ ଭିତରେ ଚିକ୍ସ ପଡ଼ିଯାଏ। ଏଥର ଲେଟ୍ ହେବା କାରଣଟା କ'ଣ କି, ସୁଗୁଣା ରେଢ଼ାଖୋଲରେ ଥିଲା। ରେଢ଼ାଖୋଲରୁ ସୁଗୁଣା ପଳେଇଲା। କ'ଣ ପାଇଁ ଗଲା କି, ଅନୁଗୁଳ ବ୍ରାଞ୍ଚ ଥ୍ରୋରେ ରେଢ଼ାଖୋଲ ଅଫିସଟା ଚାଲିଥିଲା। ଅନୁଗୁଳରୁ ରେଢ଼ାଖୋଲକୁ ଦୂର ହେଉଛି କହିଲା କମ୍ପାନୀ, ସେ ପଳେଇଲା। 2021ରୁ 2026 ସୁଗୁଣା ଆମ ଗୋଟେ କମ୍ପାନୀରେ ଥିଲୁ। ଭଲ ଥିଲା, ଭଲ ଚାଲିଥିଲା ମଧ୍ୟ, ରେଜଲ୍ଟ ଗଲା ଭଲ ହେଉଥିଲା। ତାପରେ ଏବେ ପଳେଇଲା। ଏବେ ଅଲଗା କମ୍ପାନୀକୁ ଯିବା, ଯେଉଁ କମ୍ପାନୀ ଦେବ ପଚାରିବା। ରେଢ଼ାଖୋଲରେ ତ ଅଛି I ବି, ଶାଲିମାର, ପଶୁପତି, ପ୍ରିମିୟମ୍ ଏମିତି ଅଛି। ତାପରେ ଦେଖିବା, ପଚାରିବା। ଆମର ତ ବଡ଼ ଫାର୍ମ ନାହିଁ, ଏଇ ଛୋଟ ଫାର୍ମ, 1800 2000 କାପାସିଟି। ଯିଏ ଦେବ ତାକୁ ଡକୁମେଣ୍ଟ ଦେବା ଆଉ ସେ ଏଗ୍ରିମେଣ୍ଟ ହେଲା ପରେ ଚିକ୍ସ ପକାଇବା। ଦେଖନ୍ତୁ, ଆପଣ କେମିତି ଫାର୍ମ ଧୁଅନ୍ତି? ମୁଁ ତ ଏମିତି ଧୁଏ, ପୁରା କ୍ଲିନ୍ ଝାଡ଼ୁ ଧରିକିରି ପୁରା ସଫା କରିବେ, କାହିଁକି ନା ପୁରୁଣା ମଇଳା କୁକୁଡ଼ା ଲେଣ୍ଡିଂ ରହିବା କଥା। ଯଦି ରହିଯାଏ, ପୁରୁଣା ଡିଜିଜ୍ ଆସିବାର ସମ୍ଭାବନା ଅଛି। ଆଉ ଚୂନ କେମିତି ମାରନ୍ତି, ମାରିବି ମୁଁ ନେକ୍ସଟ ଭିଡ଼ିଓରେ କହିବି। ଏ ଭିଡ଼ିଓ ତ ଲମ୍ବା ହେଇଯାଉଛି। ଆପଣ କେମିତି ଘର ଧୁଅନ୍ତି, କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। Thank you.